ଆପଣ କିଏ ଡକେଇଛନ୍ତି ଏଠିକି? ସେ କାମ କରିବା ପାଇଁ କିଏ ଡକେଇଛନ୍ତି? ସେକ୍ରେଟାରୀ ସେକ୍ରେଟାରୀ ଡକେଇଛନ୍ତି। ଏଆରସିଏସଙ୍କ କି ଡିଆରସିଏସ କୌଣସି ପରମିସନ ଦେଇନାହାନ୍ତି କରିବା ପାଇଁ? ଦିନେ ଦୁଇ ଦିନ ଏମିତି। ହଁ, ଆପଣ କେଉଁ ସୋସାଇଟିର? ଆଜ୍ଞା, କେଉଁ ଡିଷ୍ଟ୍ରିକ୍ଟର? କେଉଁ ସୋସାଇଟିର? ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ ସୋସାଇଟିର, କେଉଁ ଇଏର? ମାଳଦା ଜିପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାରେ ରାତିରେ ଚାଲିଛି ସମବାୟ ସମିତି। ମୁଣ୍ଡ ଉପରେ ସମବାୟ ସମିତି ନିର୍ବାଚନ ଥିବାବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମବାୟ ସମିତି କାର୍ଯ୍ୟାଳୟ ଖୋଲା ରହୁଥିବା ସହ ଜିଲ୍ଲା ବାହାରୁ ଲୋକ ଆସି ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଆଗାମୀ ନିର୍ବାଚନ ପାଇଁ ରଣନୀତି କରୁଥିବା ନେଇ ଖବର ପ୍ରଚାରିତ ହୋଇଥିବା ସୂଚନା ରହିଛି। କାମ ବାହାନାରେ ସମବାୟ କାର୍ଯ୍ୟାଳୟ ଖୋଲା ରଖି ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ସମବାୟ ସମିତିର ସମ୍ପାଦକଙ୍କ ରାଧାମୋହନ ସାମଲ ଏଭଳି କାମ କରିବା ଶୈଳୀ ପଛରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଛି ବୋଲି ଏବେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହା ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିପାରିବ, ଏ ବିଷୟରେ କୌଣସି ମତାମତ ଦେବାକୁ ସମ୍ପାଦକ ମନା କରିଦେଇଛନ୍ତି। ଏଆର୍ସିଏସ୍ ଅନିଲ କୁମାର ରଥ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ଆପଣ କିଛି ସେକ୍ରେଟାରୀ ନା? ଆପଣ ଆଚ୍ଛା, ବର୍ତ୍ତମାନ ଟାଇମ୍ କେତେ? 10:00। କ'ଣ କାମ ଚାଲିଛି? ଇଲେକ୍ସନ୍ କାମ ଚାଲିଛି। ଇଲେକ୍ସନ୍ କାମ ଚାଲିଛି ଆଜ୍ଞା। ଏ ତ ନାହିଁ କିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ପୁରୁଣା କାମ ଆଜ୍ଞା ଅଛି, କାମ ସାରିଯିବାର ଆମେ ସୋମବାର ଦିନ ଭୋଟ ଲିଷ୍ଟ ଆମେ ଇଲେକ୍ସନ୍ ଅଫିସର ତ ସେଥିରେ କାମ ଅଛି। ଏଠି ତ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ ବର୍ତ୍ତମାନ ଆପଣ ଇଲେକ୍ସନ୍ ଇଏ କରିବା ପାଇଁ। ପୁରୁଣା କାମ ଆଜ୍ଞା ଅଛି, ଆମେ ପୋଷ୍ଟିଂ କାମ ସରିନୁ। ପୋଷ୍ଟିଂ ଦିନର ତ ଅବଳ ଆପଣ ଗୋଟେ ଟାଇମ୍ ରଖିଛି ଆଜ୍ଞା। ଶୁଣନ୍ତୁ, ଷ୍ଟାଫ୍ କମ୍ ଅଛନ୍ତି, ମାତ୍ର 2 ଜଣ ଷ୍ଟାଫ୍। 2019 ମସିହା ଠାରୁ ପୋଷ୍ଟିଂ ବାକି ଅଛି, ମାନେ ଯେଉଁ ଲୋକ ଟଙ୍କା ଦେଇଛନ୍ତି ଟଙ୍କା ନେଉଛନ୍ତି, ସେ କାମ ବାକି ଯେହେତୁ ଅଛି ଆମେ କାମ କରୁଛୁ, କମ୍ପ୍ୟୁଟର କାମ କରୁଛୁ, ଭୋଟର ଲିଷ୍ଟ କାମ କରୁଛୁ। ଏଇଟା ରାତି 10:30 କୌଣସି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଆପଣ ଖୋଲିବା ପାଇଁ, ଅଫିସ୍ ଖୋଲିବା ପାଇଁ ନାହିଁ। ପୁରୁଣା କାମ ତ ଆଜ୍ଞା ଅଛି, କିଏ ଏଇଟା କହୁଛନ୍ତି? କିଏ ଆପଣ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତ ନାହିଁ। ଆଉ ନାହିଁ ତାହେଲେ ଆପଣ ରାତି ବର୍ତ୍ତମାନ ଟାଇମ୍ ହେଲା କେତେ? 10:10 ବାଜିବ, 10:05 ବାକି ଅଛି। ଆପଣ କେଉଁ ହିସାବରେ ଅଫିସ୍ ଖୋଲିଛନ୍ତି? ପୁରୁଣା କାମ ଅଛି, ଏଇଟା ଆମକୁ କହିଲେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ କହିପାରିବେ କି? କେଉଁ ଅଫିସରକୁ ଜଣେଇଛନ୍ତି? ଇନ୍ସୁରାନ୍ସ 7 ମାସ ହେଲାଣି ପଇସା ଆପଣ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଇଲେକ୍ସନ୍ ପାଇଁ ଏତେ ପ୍ରିପେୟାର ହେବାଟା ଠିକ୍ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ରହୁଛି, ମୁଁ କହୁଛି ଏ ବାବୁ କିଏ ହେଉଛନ୍ତି? ଏ ବାବୁ କିଏ ହେଉଛନ୍ତି? କୋଉଠୁ ଆଜ୍ଞା? ଭଦ୍ରକରୁ। ଆପଣଙ୍କର କାମ କ'ଣ ଏଠି? ଭୋଟର ଲିଷ୍ଟ। ଆପଣ ପରିଚୟ କ'ଣ ଦେବେ? ଆପଣ କ'ଣ ଅଛନ୍ତି ସୋସାଇଟିରେ? କ'ଣ ଅଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର ଅଛି ଆପଣଙ୍କ ପାଖରେ? ଆଉ ତାହେଲେ କେମିତି ଆପଣ ଆସିଛନ୍ତି ଅଫିସ କି ବସିଛନ୍ତି ଏଠି? ରାତି ବର୍ତ୍ତମାନ 10:00 ବାଜିଲାଣି, କୁହନ୍ତୁ। ଆପଣ ଉତ୍ତର ଦିଅନ୍ତୁ ଏହାର। ଭଦ୍ରକ ଆପଣଙ୍କର ଡିଷ୍ଟ୍ରିକ୍ଟ, 3 ଡିଷ୍ଟ୍ରିକ୍ଟ ପରେ ବି ଆପଣ ଆସିକି ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କ'ଣ କରୁଛନ୍ତି? ଏଠି ଆପଣ ଗଭର୍ଣ୍ଣମେଣ୍ଟ ଲେଟର ହେଇଛି, ମେସେଜ୍ ହେଇଛି, ଆପଣ ଆସିଛନ୍ତି କ'ଣ ପାଇଁ? କ'ଣ ପାଇଁ ଆସିଛନ୍ତି ଆପଣ? ତାହେଲେ ଲିଙ୍କ୍ କ'ଣ ରହୁଛି? ଆପଣ ଆମ ତୁମୁସିଆ ସମବାୟ ସମିତିରେ ଷ୍ଟାଫ୍ ନୁହଁନ୍ତି, ଆମେ ଜାଣିଛୁ, ପବ୍ଲିକ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଆପଣ କିଏ ବୋଲି ଆପଣଙ୍କ ପରିଚୟ ଆମେ ମାଗୁଛୁ। କିଏ ଆପଣ? ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟର? ଭଦ୍ରକ। ଆପଣଙ୍କୁ କିଏ ଡକେଇଛନ୍ତି ଏଠିକି? କାମ କରିବା ପାଇଁ କିଏ ଡକେଇଛନ୍ତି? ସେକ୍ରେଟାରୀ ଡକେଇଛନ୍ତି। ଏଆରସିଏସଙ୍କ କି ଡିଆରସିଏସ କୌଣସି ପରମିସନ ଦେଇନାହାନ୍ତି କରିବା ପାଇଁ? ଦିନେ ଦୁଇ ଦିନ ଏମିତି। ହଁ, ଆପଣ କେଉଁ ସୋସାଇଟିର? କେଉଁ ଡିଷ୍ଟ୍ରିକ୍ଟର? କେଉଁ ସୋସାଇଟିର? ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ ସୋସାଇଟିର, କେଉଁ ଇଏର? ମାଳଦା ଜିପି। ଜିପି ଡକେଇଛନ୍ତି ଆପଣଙ୍କୁ? ସମ୍ପର୍କ ଭିତରେ ସେ ଯେତେବେଳେ ଇଏ ହୁଏ ମୋତେ ଡାକନ୍ତି, ତାହେଲେ କାମ କରିବା ପାଇଁ ଇଏ ହୁଏ।
ପଇସା ପତ୍ର ପତ୍ର ସେଠି ଆପଣ ଚାକିରି କରିକି ଛୁଟିର ସମୟ ନା ନା ଛୁଟି ଅଛି ନା ସେଠି ଛୁଟି ପାଇଁ ମୁଁ ହଉଛି ପଳେଇ ଆସିଛି ମାନେ ଗୋଟେ ଅଲଗା ମାନେ ଟିକେ ଅଧିକା ମିଳିବ ବୋଲି ପଳେଇ ଅଧିକା ଧର ଦୁଇ ଦିନ କାମ କଲେ 5,000 ମାସରେ କେମିତି ମାସ ଘଟିବ ନା ସେଇ ଉଦ୍ଦେଶ୍ୟ ନା କ'ଣ ଆପଣଙ୍କୁ ତ ଡିଆର୍ସିଏସ୍ କି ଏଆର୍ସିଏସ୍ ଦେଇନାହାନ୍ତି ଆପଣ ଏଠି ଡ୍ୟୁଟି କରୁଛନ୍ତି କ'ଣ ଆମେ ଡାକିବୁ ଧର ପବ୍ଲିକ କିଏ ଡାକିଲା ଆପଣ ଆସିକି ତାଙ୍କ କାମ କରିପାରିବେ କି କେମିତି ଆପଣଙ୍କର କି ସମ୍ପର୍କରେ ତାମାନେ ମୁଁ ତ ହଉଛି ତାଙ୍କ ଲେଜର ଫେଜର ଧରିକି ତ କାମ ଇଏ କରିପାରିବେ ମାରୁଛନ୍ତି ମୁଁ ହଉଛି ବତଉଛି ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ବି ଆସିଛନ୍ତି ଆଗରୁ ଆସିଛନ୍ତି ଏଫଆଇସି ବେଳକୁ ଆସିଛନ୍ତି ବି ଏଫଆଇସି ବି ଆପଣ କରନ୍ତି ଧାନ ମଣ୍ଡିରେ ବି ଆସନ୍ତି ଆସିଥିଲେ ବନ୍ଧୁକ ସମ୍ପର୍କ ବନ୍ଧୁତ୍ୱ ସମ୍ପର୍କ ଯୋଉଟା ଆମେ ମାନୁଛୁ କିନ୍ତୁ ସେଟା ଅଫିସିଆଲି ମ୍ୟାଟର ନୁହଁ ଆପଣଙ୍କର କିଛି ପର୍ସନାଲ କାମ କରିପାରନ୍ତି ଘର କାମ କରିପାରନ୍ତି କି ମ୍ୟାରେଜ ପାର୍ଟି ଶୁଣନ୍ତୁ ଆମର ଦିଅ ପିଲା ହେଉଛନ୍ତି ନୂଆ ପିଲା ସେ ଜାଣିନାହାନ୍ତି ଆପଣଙ୍କ ଏଆର୍ସିଏସ୍ଙ୍କ ପରମିସନ ନେବାଟା ଠିକ ନା ଭୁଲ ବାହାର ଷ୍ଟାଫଙ୍କୁ ଡକେଇବା ପାଇଁ ନାଇଁ ସେଟା ତ ଅଲଗା କଥା କେମିତି ଅଲଗା କଥା କେମିତି ଆପଣ ଗୋଟେ ଅଫିସ ଇଏରେ ଅଦର ଡିଷ୍ଟ୍ରିକ୍ଟର ଆଣିକି କେଉଁ ହିସାବରେ ଇଏ କରୁଛନ୍ତି ଏଇଟା ବନ୍ଧୁତ୍ୱର କିଛି ସମ୍ପର୍କ ରହିବନି ରିପୋର୍ଟ ସକାଳ ଖବର।